দেশের করোনা টিকাকরণ সার্বজনীন করা সরকার অক্টোবর সুদ্ধা আহরি পাঁচটি টিকা ব্যবহারিক অনুমতি দেওয়া যাওয়া বলে সরকারি সূত্র জণা বর্তমান কোভাণ ও কোভিসড টিকা ব্যবহারিক অনুমতি মিছে অনুমতি পাইব টিকাগুলো হল স্পুটনিক ভি জন্সন আন্ড জন্সন নোভাভ্যাক্স জাইডস কড়িলা ও ইন্ট্রানাজাল টিকার সুরক্ষা ও প্রভাবক বিচার করে ব্যবহারিক অনুমতি দিয়া ତେବେ ଆଗାମୀ ଦଶ ଦିନ ମଧ୍ୟରେ ସ୍ପୁଟନିକ୍ ଭିକୁ ବ୍ୟବହାରିକ ଅନୁମତି ଦିଆଯିବାର ସମ୍ଭାବନା ରହିଛି ରୁଷ ଦ୍ୱାରା ପ୍ରସ୍ତୁତ ଟିକା ସ୍ପୁଟନିକ୍ ଭିକୁ ଡକ୍ଟର ରେଡିସ୍ କମ୍ପାନୀ ଭାରତରେ ବିକଶିତ କରିଛି କରୋନାର ପ୍ରାୟ କୋଡ଼ିଏଟି ଟିକା ବିଭିନ୍ନ ପର୍ଯ୍ୟାୟ ପରୀକ୍ଷାରେ ରହିଛି ରାଜ୍ୟର ସମସ୍ତ ଡାକ୍ତରଖାନା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ହେଲା କରୋନା ମାର୍ଗଦର୍ଶିକା ସେଣ୍ଟ୍ରାଲ ରେଜିଷ୍ଟ୍ରେସନ ବଦଳରେ ମାନୁଆଲ୍ ରେଜିଷ୍ଟ୍ରେସନ ହେବ ଆବଶ୍ୟକତା ନଥିଲେ ସଂକ୍ରମିତଙ୍କୁ ଆଡମିସନ୍ କରାଯିବ ନାହିଁ ଜରୁରୀକାଳୀନ ଅସ୍ତ୍ରୋପଚାର ବିନା ସାଧାରଣ ଅସ୍ତ୍ରୋପଚାର ମନା ଗୁରୁତର ରୋଗୀଙ୍କ ପାଖରେ ଜଣେ ଆଟେଣ୍ଡାଣ୍ଟ ରହିବାକୁ ଅନୁମତି ମିଳିଛି ଓପିଡି ଓ ଆଇପିଡିକୁ ମିଡିଆ ପ୍ରବେଶ ଉପରେ କଟକଣା ଲଗାଯାଇଛି

ଅଚଳ ନଳକୂପ ସ୍ଥାନରେ ନୂଆ ନଳକୂପ ବସାଇବାକୁ ନିର୍ଦ୍ଦେଶ ଦିଆଯାଇଛି ବର୍ତ୍ତମାନ ରାଜ୍ୟରେ ଖରା ବଢିବାରେ ଲାଗିଛି କିଛି ସ୍ଥାନରେ ନଳକୂପ ଅଚଳ ହୋଇପଡ଼ିଛି ଫଳରେ ବିଭିନ୍ନ ସ୍ଥାନରେ ପିଇବା ପାଣିର ଅଭାବ ଦେଖାଦେଇଛି ସେହି ସ୍ଥାନରେ ନଳକୂପ ବସାଇବାକୁ ବିଭାଗ ପକ୍ଷରୁ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଆଗକୁ ଆହୁରି ଖରା ବଢିବାକୁ ଥିବାରୁ ଯେପରି ଜନସାଧାରଣ ଅସୁବିଧାରେ ନ ପଡ଼ନ୍ତି ସେଥିପ୍ରତି ଧ୍ୟାନ ରଖାଯିବ ରାଜ୍ୟରେ ଦୁଇଟି ବିଶ୍ୱବିଦ୍ୟାଳୟ ପାଇଁ କୁଳପତି ନିଯୁକ୍ତି କରାଯାଇଛି বলাঙ্গীরেন্দ্র বিশ্ববিদ্যালয় ও কলাহী বিশ্ববিদ্যালয় কুড়পতি নিযুক্ত করা বলাঙ্গীরেন্দ্র বিশ্ববিদ্যালয় প্রফেসর উম বল্লভ মহাপাত্রু কুলপতিভাবে নিযুক্ত করা কলাহি বিশ্ববিদ্যালয় প্রফেসর সঞ্জয় শতপথী চয়ন করাছি এনে রাজভবন পক্ষু বিজ্ঞপ্তি প্রকাশ পাইছ